Hello everyone, welcome to my channel Saloni's Beauty Tips। ଆଉ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଡେଲି ୟୁଜ୍ କଲା ଭଳିଆ ମଇଶ୍ଚରାଇଜର୍ ବା ଫେସ୍ କ୍ରିମ୍। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ପ୍ରକାର ନୋଟିଫିକେସନ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା କ୍ରିମ୍। ଏଥିପାଇଁ ଦରକାର ଅଧା ବିଟ୍ରୁଟ୍, 2 ଚାମଚ ଆଲୋଭେରା ଜେଲ୍ ଆଉ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ବିଟ୍ରୁଟ୍ରେ ସ୍କିନ୍ ପାଇଁ ବହୁତ ପ୍ରକାର ଏସେନ୍ସିଆଲ୍ ନ୍ୟୁଟ୍ରିଏଣ୍ଟସ୍, ଭିଟାମିନ୍ସ ଆଉ ଆଣ୍ଟିଅକ୍ସିଡେଣ୍ଟସ୍ ଥାଏ, ଯାହା ସ୍କିନ୍ ପାଇଁ ବହୁତ ହିଁ ଭଲ। ଏଥିରେ ଥାଏ ଗୋଟେ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡେଣ୍ଟ, ଯାହା କୁହନ୍ତି ବେଟାଲିନ୍ସ, ଯେ ସ୍କିନ୍ର ସବୁ ପ୍ରକାର ଖରାପ ଜିନିଷ କାଢ଼ିଥାଏ, ଯାହାକୁ ସ୍କିନ୍ ଡିଟକ୍ସିଫିକେସନ୍ କହନ୍ତି। ଏ ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ, ଯାହାଦ୍ୱାରା ହେଲ୍ଦି ଗ୍ଲୋଇଂ ଲୁକ୍ ସ୍କିନ୍ ଦେଖାଯାଏ। ଏହା ସହିତ ତ ଏଥିରେ ଥାଏ ବହୁତ ପ୍ରକାର ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଆଉ ଏସେନ୍ସିଆଲ୍ ନ୍ୟୁଟ୍ରିଏଣ୍ଟସ୍, ଯେ ସ୍କିନ୍କୁ ହେଲ୍ଦି ବନେଇଥାଏ। ଏଥିରେ ଥିବା ଲାଇକୋପିନ୍ ସ୍କିନ୍କୁ ଢିଲା ହେବାକୁ ଦିଏନି, ସ୍କିନ୍ର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରେ, ଯାହାଦ୍ୱାରା ସ୍କିନ୍ ଜଲ୍ଦି ଏଜିଂ ମଧ୍ୟ ଦେଖାଯାଏନି। ଏଥିରେ ଥାଏ ଭିଟାମିନ୍ ସି, ଯିଏ ସ୍କିନ୍ର କୋଲାଜେନ୍ ପ୍ରଡକ୍ସନକୁ ବଢ଼େଇଥାଏ ଆଉ ଏହା ସ୍କିନ୍ ଉପରେ ଥିବା କଳା ଦାଗ, ପିଗମେଣ୍ଟେସନ୍, ବ୍ଲାକ୍ ସ୍ପଟ୍ ସବୁ ଦୂର କରିଥାଏ। ପ୍ରଥମେ ଆମେ ବିଟ୍ରୁଟ୍କୁ ଗ୍ରେଟ୍ କରିନେବା। ଅଧା ବିଟ୍ରୁଟ୍କୁ ଗ୍ରେଟ୍ କରିନେବା, ତାପରେ ତାର ଷ୍ଟ୍ରେନ୍ କରିକି ତାର ଜୁସ୍ କାଢ଼ି ନେବା। ଯଦି ଖାଲି ଆପଣ ୟା ଜୁସ୍କୁ ବି ସ୍କିନ୍ ଉପରେ ଲଗାଇବେ, ତାହା ବହୁତ ହିଁ ଭଲ। କିନ୍ତୁ ଡେଲି ୟାକୁ ଜୁସ୍ କାଢ଼ିକିନା ତାକୁ ଲଗାଇବା ବହୁତ କଷ୍ଟକର କାମ। ସେଥିପାଇଁ ୟାକୁ ଗୋଟେ କ୍ରିମ୍ ଫର୍ମରେ ମୁଁ ଆଣୁଛି, ଯାହାଦ୍ୱାରା ଆପଣ ଡେଲି ଏହାର ଯେତେ ପ୍ରକାର ଭଲ ଜିନିଷ ଅଛି, ଡେଲି ଆପଣ ସ୍କିନ୍କୁ ଦେଇପାରିବେ ଆଉ ସ୍କିନ୍ ବହୁତ ହେଲ୍ଦି ଆଉ ଭଲ ଦେଖାହେବ। ପ୍ରିପେୟାର କରିବା ଏବେ କ୍ରିମ୍। ଏଥିପାଇଁ ନେବା 1 ଚାମଚ ବିଟ୍ରୁଟ୍ ଜୁସ୍। ତାପରେ ଏଥିରେ ମୁଁ ଆଡ଼୍ କରିବି 2 ଚାମଚ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରେ ଥାଏ ଭିଟାମିନ୍ ଏ, ସି ଆଉ ବହୁତ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ। ଭିଟାମିନ୍ ଏ ସ୍କିନ୍ ଉପରୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ କମେଇଥାଏ ଆଉ ସ୍କିନ୍ ଉପରୁ ଯେଉଁ ଥାଏ ଆମର ଡାର୍କ ସର୍କଲ୍, ତାକୁ ବି ଦୂର କରିଥାଏ। ଭିଟାମିନ୍ ଇରେ ଥାଏ ବହୁତ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ, ଯେ ସ୍କିନ୍କୁ ୟଙ୍ଗ ବନେଇଥାଏ, ୟୁଥଫୁଲ୍ ଲୁକ୍ ଦେଇଥାଏ, ସଫ୍ଟ ଆଉ ନରିଶ ମଧ୍ୟ ବନେଇଥାଏ। ତାପରେ ତାକୁ ଭଲରେ ମିକ୍ସ କରିଦେବା। ଏଇଟା ଗୋଟେ ବହୁତ ଭଲ କ୍ରିମ୍ ଭଳିଆ ଆସିଯିବ, ଯେଉଁଟାକି ବହୁତ ମାର୍କେଟେଡ଼ କ୍ରିମ୍ ଭଳିଆ ହିଁ ଦେଖାଯିବ। ତାକୁ ଆପଣ ନାଇଟ୍ କ୍ରିମ୍ ହିସାବରେ ମଧ୍ୟ ୟୁଜ୍ କରିପାରିବେ। ତଳେ ଯେଉଁ ଆଖି ତଳେ ଯେଉଁ ଡାର୍କ ସର୍କଲ୍ ଥାଏ, ସେଠି ବି ୟୁଜ୍ କରିପାରିବେ। ଆକୁ ଡେ ଟାଇମ୍ରେ ମଧ୍ୟ ୟୁଜ୍ କରିପାରିବେ। ୟାକୁ ଷ୍ଟୋର୍ କରିପାରିବେ ଆରାମସେ ଗୋଟେ ମାସ ଯାଏଁ ରେଫ୍ରିଜରେଟରରେ। ୟାକୁ କାଚ ଡବାରେ ରଖନ୍ତୁ, ନହେଲେ ପ୍ଲାଷ୍ଟିକ୍ ଡବାରେ ବି ରଖିପାରିବେ। ଏହା ଖରାପ ହେବନି। ଗୋଟେ ମାସ ଯାଏଁ ଆପଣ ୟାକୁ ଆରାମସେ ୟୁଜ୍ କରିପାରିବେ। ତାପରେ ମୁଁ ଗୋଟେ ଆପଣଙ୍କୁ ପିକ୍ଚର ଦେଖେଇବି, ଯେଉଁଥିରେ ମୁଁ ୟାକୁ ବାହାରେ ଷ୍ଟୋର୍ କରିଥିଲି, ଯାହାଦ୍ୱାରା ଏଇଟା ଜମା ଗୋଟେ 2 ଦିନ ଚଳିଲା, ଯାହାଦ୍ୱାରା ଏଇଟା ଖରାପ ମଧ୍ୟ ହେଇଗଲା। ଆପଣ ଦେଖନ୍ତୁ, ନେକ୍ସଟ ପିକ୍ଚରରେ ମୁଁ ଦେଖେଇଛି, ଫ୍ରିଜ୍ ବାହାରେ ଥିବା କ୍ରିମ୍ ବହୁତ ଜଲ୍ଦି ଖରାପ ହେଇଗଲା ଆଉ ରେଫ୍ରିଜରେଟର ବହୁତ ଭଲରେ ରହିବ ମାସେ ଯାଏଁ। ତାକୁ ଆପଣ ଆରାମସେ ଲଗାନ୍ତୁ ଆଉ ବାହାରକୁ ବି ଯାଇପାରିବେ, କିଛି ଷ୍ଟେନ୍ ରହିବନି। ଏହାପରେ ସନସ୍କ୍ରିନ୍ ବି ଲଗାଇ ପାରିବେ ଆଉ ଏହାକୁ ଡେଲି ୟୁଜ୍ କରନ୍ତୁ ଆଉ ଏହାର ବହୁତ ଫାଇଦା ଉଠାନ୍ତୁ। ଯଦି ମୋର ଏଇ ରିମେଡ଼ିଟା ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।